ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ଥିଲା ଶ୍ରାବଣର ଫାର୍ଷ୍ଟ ସୋମବାର, ତ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ମନ୍ଦିର। ଫାର୍ଷ୍ଟ ମୁଁ ମହାଦେବଙ୍କୁ ଦର୍ଶନ କରିଥିଲି, ତାପରେ ତାରିଣୀ ମନ୍ଦିର ଯାଇଥିଲି, ତାପରେ ମହାବୀରଙ୍କୁ ଦର୍ଶନ କରି ଶେଷରେ ଶନିଦେବଙ୍କୁ ଦର୍ଶନ କରି ମୁଁ ଘରକୁ ଆସିଥିଲି। ଆଜି ଲଞ୍ଚରେ ଥିଲା ଭାତ ସହିତ ମସରୁମ୍। ତ କ୍ଲାସ୍ କମ୍ପ୍ଲିଟ୍ ହେଲା ପରେ ସଡ଼ନଲି ପ୍ଲାନ୍ ହେଲା ଯିବା ପାଇଁ ବରୁଣେଇ। ତ ସାଙ୍ଗମାନେ ଆମେ ସମସ୍ତେ ମିଶିକି ବାହାରି ପଡ଼ିଥିଲୁ ବରୁଣେଇ। ବାଟରେ ଯିବା ବେଳେ ବହୁତ ସାରା ମଜାମସ୍ତି ହେଇଥିଲା, ତା ସହିତ ବହୁତ ଜୋରସେ ବର୍ଷା ବି ହେଉଥିଲା। ଫିର୍ ବି ଆମେ ବର୍ଷାକୁ ନ ମାନି ଚାଲିଥିଲୁ ବରୁଣେଇର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଦେଖନ୍ତୁ କେମିତି ବାଦଲ ଗୁଡ଼ା ପାହାଡ଼କୁ ଢାଙ୍କି ଦେଇଛି। ତ ଫାଇନାଲି ଆମେ ଯାଇ ପହଞ୍ଚି ଯାଇଥିଲୁ ବରୁଣେଇ ପୀଠରେ। ତ ଏବେ ପ୍ଲାନ୍ ଥିଲା ଯିବା ପାଇଁ ପାହାଡ଼ ଚଢ଼ିବା। ସବୁଠୁ କଷ୍ଟକର କାମ ଥିଲା, ଫିର୍ ବି ଆମେ ସାଙ୍ଗମାନେ ମିଶିକି ପାହାଡ଼ ଚଢ଼ିଥିଲୁ। ଏଇ ଭିଡ଼ିଓଟି ହେଉଛି ବରୁଣେଇ ଟ୍ରିପ୍ର ପାର୍ଟ 1 ମିନି ବ୍ଲଗ୍। ତ ପାର୍ଟ 2 ମିନି ବ୍ଲଗ୍ ମୁଁ ଆଉ କିଛି ଦିନ ଭିତରେ ନେଇ ଆସିବି। କିଛି ବାଟ ଗଲା ପରେ ମୋତେ ଗୋଟେ ବହୁତ ହି ଭଲ ଭ୍ୟୁ ପଏଣ୍ଟ ମିଳିଥିଲା, ତ ମୁଁ ସେଠି କିଛି ଭିଡ଼ିଓ ସୁଟ୍ କରିଦେଇଥିଲି। ତ ଆମେ ଅଲମୋଷ୍ଟ ବାଦଲ ଭିତରେ ହିଁ ଥିଲୁ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye.